ଦୁଇଟା ବାହାର କଲେ ପରିସ୍ଥିତିଟା ତତେ ମହଙ୍ଗା ପଡ଼ିବ। ତମେ ତ ଭୋକ ହୋଟେଲରେ ଖାଇକି ବଡ଼ ଗାଦିରେ ଶୋଇବା ଲୋକ କାହିଁକି ମୁଣ୍ଡ ବୁଲୁଛ? କଣ ମାଡ଼ ବଳ ହଉଛି? ପ୍ରତିବାଦ କଲେ ମାଡ଼ ଖାଇବେ, ମୋର ବିରୋଧରେ ସ୍ୱର ଉଠାଇଲେ ରକ୍ତାକ୍ତ ହେବେ। ତଥାପି ଏସବୁକୁ ଦେଖି ମୋ ମାନବିକତାକୁ ଖବର ଦେଇପାରୁନି, କାରଣ ଚିଡ଼ିଆଖାନାରେ ଥିବା ହିଂସ୍ର ଜନ୍ତୁଙ୍କ ମେଳରେ ମୁଁ ଜଣେ ନିଷ୍ପେଷିତ ମଣିଷ। ଚୁପଚାପ କହୁଛି ଭିତରକୁ ଯାଅ। बेटी तो रखा रहते हैं फोटो नहीं खाओ ଆଉ ପାଟି ଖୋଲିବ ତ ଭାତ ଖାଇବ। ନାଇଁ ନାଇଁ ତମେ ତାକୁ ମାରନି ବାବୁ, ସେ ତମେ ଅଭିନୟରେ କରିବ ବାବୁ, ଅଭିନୟରେ କରିବ। ये सब मस्त लागियो हैंडसम लागियो ये सब सब हैंडसम लागे मेरो जाए ताकि लोग सारा नोक गेला उड़ा गोई सारा उड़ा उड़ा गौने उड़ा आवाज नहीं आगना दिन देखिए आरो लागू बाबे ए ଦୟା ଦେଖନ୍ତୁନି ଦୟା। ଦେখ ମୁଁ ତ କହୁଛି